नमस्कार नुआ सकाळ रे सब चासी भाई भणी मानंको अन्नदातार एक नूतन अध्याय को स्वागत करूछि मु स्नेहधा एबे आसंतु जीवा कार्यक्रम को आ जानिबा मुख्यांश गुळिक सबुज सार पई धणीचा चासर आवश्यकता आंब बगीचार केतेक जत्न ओ परिचालना दर्शक बंधु आम राज्य में वर्तमान 45 लक्ष हेक्टर धान चाष होउछि आजिकाली धान चाष रे चासी भाई माने अधिक परिमाण रे रासायनिक औषध व्यवहार करूछन्ति आमे जमीर उर्वरता बजाय रखिबा पई कंपोस्ट खत गोबर खत व्यवहार करिथाउ एहिपरी एक जैविक फसल हला धणीचा बा छणी एहि फसल को जमीर चाष करिले मूर्तिकार उर्वरता वृद्धि पाए आसंतु जानिबा धणीचा चाष एवं एहार उपकारिता बिस आ गुटे हेक्टर मै धणीचा चाष करबार द्वारा मै अनेक गुडे किछु उपकृत हेउचे धणीचा चाष होउचे गुटे कंपोस्ट गुटे खत हमर देसी समर्पी भाषा रे कहले गुटे खत आए आउ सबुज सार आम जेन अन्न्य सार जेन व्यवहार करुँ आम यूरिया पटाश ग्रुमोर जेनटा भी आम व्यवहार करुँ तार अपेक्षा जब धंडीचा चाष करमा आसे जब कंपोस्ट आकार रे जब परिणत होला ताहले आम अधिका लाभवान हमा आउ आमर खर्चांतटा भी आमको कमी जीवा से आम धंडीचा चाष करवार लगे आग्रही हूँ आउ खर्चा जब कमला गोटे चाषी के जब खर्चा कमला ताहले तार लगे आउ प्लस पॉइंटा काण अच्छे तार लगे आउ सुविधा काण अच्छे से धंडीचा जब करवार द्वारा दुईटा माटीर उर्वरता भी बढ़ुचे परिवेश भी ठीक रोचे आउ धान गछटा भी आम देखलूँ जे ये धंडीचा करवार द्वारा बहुत ग्रोथ होकर धान गछटा हो सबुज आकार धान गछटा होती मुई धन्यवाद जनाऊे गोटे चाषी हिसाब से आमर जुजमुरा एग्रिकलचर डिपार्टमेंट के जे से मत सहयोग कर लगी आउ मोर क्षेत्र मुई गोटे हेक्टर धंडीचा चाष कर लगी आउ उपकृत से मुई जेन उपकृतटा हेली से गोटे मत शिक्षा मिलला जे मुई धंडीचा चाष प्रत वर्ष करी माटी उर्वरता के ठीक भाव में रखिपारमी आउ द्वित जिनस है मुझ सार कम व्यवहार करमी जेहेतु मोर क्षेत ऑटोमेटिक सार हो बर्ष राज्य सरकार राज्य योजना मध्यम आपण सबुज सार धनीचा और तार विहन उत्पादन बाबद स्कीम मध्यम आप जुजमरा ब्लक 75 हेक्टर दिया प्रति चाषी को 25 केजी लेखाए आपण धनीचा मंजी दिखना दिखाला और से मानक उपदेश दिखाला जे वर्षा प्रथम वर्षा जमी प्रस्तुति करना छोटा बुणा बा धाड़ी रे धाड़ी को धाड़ी आप 20-25 सेंटीमीटर व्यवधान में लगे लगे सारापर वर्षा प्रादु वर्षा पर वर्षा प्रथम वर्षा पाई सारापर तार 42 दिन 40 रु 42 दिन होगापर आप हल कि लंगल मध्यम कौन मटी मिसापी उपदेश दिखाई ये जो पचेला बेलू काले वर्षार जो वर्षार काले हेनी से आम सहित उपदेश देचु वर्षा समय आपण जमीन 5-10 सेंटीमीटर पानी बांधि रखुद जदि नलसेचन मध्यम आपणकर बांधिकिना 5-10 सेंटीमीटर पानी रखिले आपण 7-8 दिन भितर से पचिजी पचिकिना से आपण जैव अंगार अर्गानिक कार्बन मटे हुए ये अर्गानिक कार्बन आम मटीर स्वास्थ्य बड़ कम कै अर्गानिक कार्बन रढ़ला फल जो हुए आपणकर अन्य जिते आपणकर जिते अणुसार गुणसार अच्छी से उपलब्ध ही मटी गलब्ध ही आप गृद्धि साहय करता है धनचा चाष को प्रोत्साहन देवार उद्देश्य मूल उद्देश्य है आपणकर सबुज पदार्थ आपण मटी पाखापाखि 180 क्विंटाल प्रति हेक्टर को मिसे और से पाखापाखि आपणकर 30 केजी जबक्षा दाना सार प्रति एकर पाथ जहाँफल आम परवर्त जो सार देवा कथा से आम कमेना जबक्षा सार को कमेना आम सार देवाई चाषी मानक उपदेश देफल आपणकर मृत्तिका संरक्षण हुए आपण जलधारण सब शक्ति बढ़ी थाए आपण यही सब फल आपर मौलिक शरणी से पर्टिकुला जमीन में उपलब्ध होता है आउ अशत आम बर्तमान जो देचु आपणकर जुजमरा ब्लक आपखि 20-25 हेक्टर धनचा चाष कराई आ आसंता वर्ष तार प्लस आउ किसी चाषी को उपदेश दिया से धनचा विहन को आपण जदि नक अमल ये मटी न पचेकना जब आप करेंगे गच्छ बढ़े मंजी अमल कर नेक्स्ट वर्ष पर्यटन आप मंजी रखिकी उपयोग करें तार आउ गोटे दिग आम बर्तमान जो मटी जो अधिक सार देवाई बर्तमान जो लोकंर जो उत्साह से आस्ते आस्ते आम कह क्या आम अर्गानिक
ଫାର୍ମିଂ ଏବଂ ଆମେ ସମସ୍ତେ ଆଗଉଛୁ। ସେଥିପାଇଁ ଏଇଟା ମଧ୍ୟ ଗୋଟେ ଅର୍ଗାନିକ୍ ଫାର୍ମିଂର ପ୍ରଥମ ପଦକ୍ଷେପ। ଆମେ କିଛି ଲୋକ ଚାଷୀମାନଙ୍କୁ ଉପଦେଶ ଦେବା ଫଳରେ ଆପଣ ଯେଉଁ ଜୈବ ଆମ ଯେଉଁ ସାର ଦେଉଛେ ରାସାୟନିକ ସାର ଦେବା ଫଳରେ ମାଟି ଯେଉଁ ଖରାପ ହେଉଛି ଇଆଡ଼େ ଯଦି ବହୁଳ ଭାବରେ ଆମେ ଯଦି ଚାଷ କରିବା ତାହେଲେ ଆପଣ ମାଟିର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆଉ ନିଶ୍ଚୟ ଏଇଟା କାଲି ସକାଳ ପାଇଁ ଅର୍ଗାନିକ୍ ଫାର୍ମିଂ ଯେଉଁ ଆମର ଜୈବ ଚାଷ ପାଇଁ ଯେଉଁ ଆମେ ପ୍ରୋତ୍ସାହନ ସରକାରଙ୍କ ପ୍ରୋତ୍ସାହନ ଦିଆହେଉଛି ଏଇଟା ମଧ୍ୟ ଆଉ ଗୋଟେ ବଡ଼ ପଦକ୍ଷେପ ନେବ ବୋଲି ଆଶା କରୁଛୁ। ଯେଉଁ ରାଜ୍ୟ ଯୋଜନା ମାଧ୍ୟମରେ ଯେଉଁ ଚାଷୀଙ୍କୁ ପ୍ରୋତ୍ସାହନ ଦିଆହେଉଛି 25 KG ଲେଖାଏଁ ଆମେ ଧନୀ ଚାଷ ଦେଉଛୁ। ତା ବାବଦରେ ଆମେ ତାକୁ 300 ଟଙ୍କା ଲେଖାଏଁ ପ୍ରତି ହେକ୍ଟରକୁ ପ୍ରୋତ୍ସାହନ ବାବଦରେ ଦେଉଛୁ। ଏବଂ ଆମର ଯେ କୃଷକ ସାଥୀ ଯେଉଁମାନେ ଅଛନ୍ତି ଯେଉଁମାନେ ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ତାଙ୍କୁ ଯେଉଁ ପ୍ରବଚନ ଦେଉଛନ୍ତି ତାଙ୍କୁ ଲେଖାଏଁ 75 ଟଙ୍କା ଲେଖାଏଁ ଦେବାର ପ୍ରୋଭିଜନ କରାଯାଇଛି। ସେଥିରେ ଆମକୁ ସେଥିରେ ଆପଣଙ୍କ ସେଇ ଯେଉଁ ଯୋଜନା ମାଧ୍ୟମରେ ଆମ ସମସ୍ତ ଚାଷୀମାନଙ୍କୁ ଉପକୃତ ହେବ ବୋଲି ଆଶା କରୁଛୁ। ଏବେ ଗୋଟେ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି ଆମ୍ବ ବଗିଚାର କେତେକ ଯତ୍ନ ଓ ପରିଚାଳନା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଯେକୌଣସି ଚାଷ କରିବାକୁ ହେଲେ ସେଥିପାଇଁ ସଠିକ୍ ପରିଚାଳନା ବ୍ୟବସ୍ଥା ଅପରିହାର୍ଯ୍ୟ। ଏବେ ଆମ ରାଜ୍ୟରେ ଅନେକ ଚାଷୀ ବ୍ୟବସାୟିକ ଭିତ୍ତିରେ ଆମ୍ବ ଚାଷ ଆରମ୍ଭ କଲେଣି। ଏହି ଫସଲରୁ ଅଧିକ ଅମଳ ପାଇବାକୁ ହେଲେ ଗଛରୁ ଫଳ ଅମଳ ହେବା ପରେ କାଟଛାଣ୍ଟ କରିବା ଏବଂ ଖତ ସାର ପ୍ରୟୋଗ କରିବା ଜରୁରୀ ହୋଇଥାଏ। ପ୍ରଥମେ ଜୁନ୍ କିମ୍ବା ଜୁଲାଇ ମାସ ଏବଂ ଦ୍ୱିତୀୟ ଥର ସେପ୍ଟେମ୍ବର କିମ୍ବା ଅକ୍ଟୋବର। ତେଣୁ ଯେଉଁ ବଗିଚାଗୁଡ଼ିକରୁ ଆମ୍ବ ଅମଳ ହୋଇଗଲାଣି ସେଠାରେ ଏବେ କେତେକ ଯତ୍ନ ଆଉ ପରିଚାଳନାର ଆବଶ୍ୟକତା ରହିଛି। ଠିକ ଏହି ବିଷୟକୁ ନେଇ ଆମର ଏହି ପ୍ରସ୍ତୁତି। ଆମ ରାଜ୍ୟରେ ଚାଷୀ ଭାଇମାନେ ପ୍ରାୟ ଆମ୍ବ ଗଛରେ ସାର ଦିଅନ୍ତି ନାହିଁ। ଯଦି ଆମେ ନିୟମିତ ଭାବରେ ସାର ପ୍ରୟୋଗ କରିବା ଆମ୍ବ ଗଛରେ ତାହେଲେ ନିଶ୍ଚିତ ଭାବରେ ଆମେ ଅଧିକ ଅମଳ ପାଇବା ସଙ୍ଗେ ସଙ୍ଗେ ପ୍ରଚୁର ଲାଭ ମଧ୍ୟ ପାଇପାରିବା। ଆମ୍ବ ଗଛ ପ୍ରାୟ ପ୍ରତି ବର୍ଷ 750 ଗ୍ରାମ ଯବକ୍ଷାରଜାନ, 500 ଗ୍ରାମ ଫସ୍ଫରସ୍ ଏବଂ 750 ଗ୍ରାମ ପଟାସ୍ ଆବଶ୍ୟକ କରିଥାଏ। ଯଦି ଏହାକୁ ଆମେ ୟୁରିଆ ସାର ଏବଂ ସୁପର ଫସ୍ଫେଟ୍ ସାର ଏବଂ ପଟାସ୍ ସାର ଆକାରରେ ଦେବାକୁ ଚାହିଁବା ତାହେଲେ ପ୍ରତି ବର୍ଷ ଆମକୁ ଗୋଟିଏ ଫଳନ୍ତି ଆମ୍ବ ଗଛରେ ପ୍ରାୟ 1.5 KG ୟୁରିଆ, 2 KG ସୁପର ଫସ୍ଫେଟ୍ ସାର ଏବଂ 1.5 KG ପଟାସ୍ ସାର ଦେବାକୁ ପଡ଼ିଥାଏ। ଆମ୍ବ ଗଛରେ ଆମକୁ ମିଶ୍ରିତ ଅନୁସାର 100 ଗ୍ରାମ ଲେଖାଏଁ ଦେବାକୁ ପଡ଼ିବ। ଆଉ ଗୋଟିଏ କଥା କହିବି ଚାଷୀ ଭାଇମାନଙ୍କୁ, ଆମର ଆମ୍ବ ଗଛରେ ସାର ଦେବା ପ୍ରାୟ ପ୍ରତିବର୍ଷ ବୃଦ୍ଧି ଘଟିଥାଏ। ପ୍ରଥମ ବର୍ଷ ଆପଣମାନେ ଯେତିକି ସାର ଦେଇଥିବେ ଦ୍ୱିତୀୟ ବର୍ଷ ଟିକେ ଅଧିକା ଦେବାକୁ ପଡ଼ିବ, ତୃତୀୟ ବର୍ଷ ତାଠୁ ଟିକେ ଅଧିକା, ଚତୁର୍ଥ ବର୍ଷ ତାଠୁ ଟିକେ ଅଧିକା ଏବଂ ଷଷ୍ଠ ବର୍ଷରୁ ଅଧିକ ଆମକୁ ଅଧିକା ସାର ଦେବାକୁ ପଡ଼ିଥାଏ। ପ୍ରଥମେ କହିବି ଆମର ଚାଷୀ ଭାଇମାନେ ଯେଉଁମାନେ ଆମ୍ବ ଲଗେଇଥିବେ ପ୍ରଥମ ବର୍ଷ ପ୍ରତି ଗଛରେ ଆମକୁ 50 ଗ୍ରାମ ୟୁରିଆ, 50 ଗ୍ରାମ ସିଙ୍ଗିଲ୍ ସୁପର ଫସ୍ଫେଟ୍ ଏବଂ 50 ଗ୍ରାମ ପଟାସ୍ ସାର ଦେବାକୁ ପଡ଼ିଥାଏ। ମୁଁ ୟୁରିଆ ସାର ହିସାବରେ କହୁଛି। ଯେଉଁ ଚାଷୀ ଭାଇମାନେ ଡିଏପି ଦେବାକୁ ଚାହୁଁଥିବେ ସେମାନେ ଟିକେ ସାରରେ ପରିବର୍ତ୍ତନ କରିବେ, ତାଙ୍କୁ ହିସାବ କରିକି ଡିଏପି ସାର ଦେବାକୁ ପଡ଼ିବ। ଦ୍ୱିତୀୟ ବର୍ଷ ଯେଉଁମାନେ ଆମ୍ବ ଗଛ ଲଗେଇବାର ଦ୍ୱିତୀୟ ବର୍ଷ ହୋଇଯିବଣି ସେମାନେ ପ୍ରାୟ ଗଛ ପିଛା 100 ଗ୍ରାମ ଲେଖେ ୟୁରିଆ, 100 ଗ୍ରାମ ସିଙ୍ଗିଲ୍ ସୁପର ଫସ୍ଫେଟ୍ ଏବଂ 100 ଗ୍ରାମ ପଟାସ୍ ସାର ଦେବାକୁ ପଡ଼ିବ। ଏହି ସାରଗୁଡ଼ିକ ଆପଣ ଖତ ସହିତ ମିଶ୍ରିତ କରିକି ଦେବେ। ତୃତୀୟ ବର୍ଷ ସେପରି ଆଉ ଟିକେ ସାର ଅଧିକା କରିବେ। ପ୍ରତି ଗଛ ପିଛା ଆପଣ 150 ଗ୍ରାମ ଲେଖେ ପ୍ରତି ସାର ୟୁରିଆ, ସିଙ୍ଗିଲ୍ ସୁପର ଫସ୍ଫେଟ୍ ଏବଂ ପଟାସ୍ ସାର ଦେବେ। ଚତୁର୍ଥ ବର୍ଷ ମଧ୍ୟ ତାଠୁ ଟିକେ ଅଧିକା ଦେବେ, 250 ଗ୍ରାମ ଲେଖେ ଦେବେ ପ୍ରତି ସାରରୁ। ପଞ୍ଚମ ବର୍ଷ ସେଇ 250 ଗ୍ରାମ ରଖିବେ। ଷଷ୍ଠ ବର୍ଷରୁ ଉର୍ଦ୍ଧକୁ ଆପଣ ପ୍ରାୟ 0.5 KG ଲେଖେ ପ୍ରତି ସାରରୁ ଆପଣଙ୍କୁ ଦେବାକୁ ପଡ଼ିବ। ଯେତେବେଳେ ଫଳନ୍ତି ହୋଇଯିବ ଗଛ ତାପରେ ଆପଣ ପ୍ରତି ଗଛ ପିଛା 1.5 KG ୟୁରିଆ, 2 KG ସିଙ୍ଗିଲ୍ ସୁପର ଫସ୍ଫେଟ୍ ଏବଂ 1.5 KG ପଟାସ୍ ସାର ଆପଣଙ୍କୁ ଦେବାକୁ ପଡ଼ିଥିବ। ଏହି ସାରକୁ ଆମେ ଗଛରେ 2 ଥରରେ ପ୍ରୟୋଗ କରିବାକୁ ଆମକୁ ପଡ଼ିବ। ଗୋଟିଏ ବର୍ଷା ଆରମ୍ଭ ହେବା ପୂର୍ବରୁ ଜୁନ୍ ମାସ ପ୍ରଥମ ସପ୍ତାହରେ, ଆଉ ଗୋଟିଏ ବର୍ଷା ସରିଗଲା ପରେ ଅକ୍ଟୋବର ମାସ ପ୍ରଥମ ସପ୍ତାହରେ ଆମକୁ ଦେବାକୁ ପଡ଼ିବ। ଯେଉଁ ସାର କଥା କହିଲି ସେହି ସାରକୁ ଆମେ 2 ଭାଗ କରିଦେବା ଏବଂ ସେହି ସାରକୁ 5 ଟୋକେଇ ଖତ ସହିତ ମିଶେଇକି ଆମ୍ବ ଗଛରେ ପ୍ରୟୋଗ କରିବାକୁ ପଡ଼ିବ। ଏହି ସାର ସହିତ ଯଦି ଆମେ ମିଶ୍ରିତ ଅନୁସାର ମଧ୍ୟ ପ୍ରୟୋଗ କରିବା ପ୍ରତି ଆମ୍ବ ଗଛରେ ତାହେଲେ ମଧ୍ୟ ଆମେ ସୁଫଳ ପାଇପାରିବା। ଏହି ସାରକୁ ପ୍ରୟୋଗ କରିବାକୁ ହେଲେ ଆମେ ଆମ୍ବ ଗଛର ଚତୁଃପାର୍ଶ୍ୱରେ ପ୍ରାୟ 2 ଫୁଟ ଛାଡ଼ିକି ଗୋଟିଏ ମଳା କରିବାକୁ ପଡ଼ିବ। ଖତ ସହ ସାରକୁ ମିଶାଇ ସେହି ମଳାରେ ଦେଇ ମାଟି ଆମ୍ବ ଗଛ ମୂଳକୁ ଟେକିଦେବାକୁ ପଡ଼ିବ। ତାପରେ ଆମକୁ ଜଳସେଚନ କରିବାକୁ ପଡ଼ିବ। ଆମ୍ବର ଯେତେବେଳେ ବ୍ରୋଞ୍ଜ କଲର୍ର ପତ୍ର ଆସିଥାଏ ବା କଅଁଳିଆ ପତ୍ର ଆସିଥାଏ ଏବଂ ଚଣା ଧରିବା ସମୟରେ ମଧ୍ୟ ଆପଣ ଯଦି
ମିଶ୍ରିତ ଅନୁସାରକୁ ତାକୁ ସ୍ପ୍ରେ କରିବେ ତାହେଲେ ମଧ୍ୟ ଭଲ ଆମ୍ବ ଫଳିଥାଏ ଏବଂ ଆମ ଆମ୍ବର ଅମଳ ଏବଂ ସାଇଜ୍ ମଧ୍ୟ ବୃଦ୍ଧି ଘଟିଥାଏ। ଏହା ସହିତ ସାର ଦେବା ସହିତ ଗଛର ରକ୍ଷଣାବେକ୍ଷଣ କରିବେ, ଶୁଖିଲା ଡାଳ ଏବଂ ରୋଗିଣା ଡାଳଗୁଡ଼ିକୁ ଭଲ ଭାବରେ କାଟିଦେବେ। ଯଦି ଗଛ ଗହଳିଆ ହୋଇଯାଉଛି ତାହେଲେ ଠିକ୍ ଭାବରେ ସୂର୍ଯ୍ୟାଲୋକ ପଡ଼ିବା ପାଇଁ ଗଛର ଅଧିକା ଡାଳଗୁଡ଼ିକୁ କାଟିଦେବେ ଏବଂ ଗଛର ସେଫ୍ ସାଇଜ୍କୁ ଆପଣ ଯଦି ଭଲ ଭାବରେ ମେଣ୍ଟେନ୍ କରିବେ ଏବଂ ଠିକ୍ ଭାବରେ ବର୍ଷକୁ ଯେଉଁ ପରିମାଣରେ ସାର କହିଲି ସେହି ପରିମାଣରେ ଆପଣ ସାର ଦେବେ ତାହେଲେ ନିଶ୍ଚିତ ଭାବରେ ଆପଣ ଅଧିକ ଅମଳ ପାଇବା ସଙ୍ଗେ ସଙ୍ଗେ ଅଧିକ ଲାଭ ମଧ୍ୟ ପାଇପାରିବେ। ଏବେ ଗୋଟେ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି ଖରିଫ ବୁଣା ଧାନରେ ବେଉଷଣ ଓ ଖାଦ୍ୟ ସାର ପ୍ରୟୋଗ। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଧାନ ହେଉଛି ଓଡ଼ିଶାର ମୁଖ୍ୟ ଫସଲ। ଆମ ଓଡ଼ିଶାରେ 62 ଲକ୍ଷ ହେକ୍ଟର ଚାଷ ଜମି ଅଛି, ସେଥିରୁ ପ୍ରାୟ 25% ଜମି ହେଉଛି ମଝିଆଳି ଜମି ଏବଂ 28% ହେଉଛି ଖାଲ ଜମି। ବର୍ଷା ଦିନ ତ ଆସିଗଲା, ଆପଣମାନେ ସମସ୍ତେ ଏବେ ଚାଷ କାମରେ ଲାଗି ପଡ଼ିବେ। କେଉଁଠି ଚାଷୀ ସରଳ ଧାନ ବୁଣାବୁଣି କରୁଥିବେ ତ ଆଉ କେଉଁଠି ଏବେ ବୁଣୁଥିବେ। ଆମ ରାଜ୍ୟର ଅଧିକାଂଶ ଜମି ବର୍ଷା ଆଶ୍ରିତ। 6 ବୁଣା ଜମିମାନଙ୍କରେ ଚାଷୀ ଭାଇମାନେ ଏହି ବର୍ଷା ଆସିବା ପରେ ଲଙ୍ଗଳ ଚଳାଇ ବେଉଷଣ ଏବଂ ଖେଳୁଆ କରିଥାନ୍ତି। ଆଜି ଆସନ୍ତୁ ଏ ସମ୍ପର୍କରେ ଜାଣିବା କିଛି ଅଧିକ। ଚାଷୀ ଭାଇମାନେ ଯେଉଁମାନେ ଧାନ ଚାଷ କରୁଛନ୍ତି ସେମାନେ ପ୍ରାୟ ମୁଖ୍ୟତଃ 2 ଉପାୟରେ ଧାନ ଚାଷ କରୁଛନ୍ତି। ଗୋଟେ ହେଲା ସେମାନେ ଧାନ ବୁଣାବୁଣି କରିକି ଚାଷ କରୁଛନ୍ତି, ଆଉ ଗୋଟେ ହେଉଛି ଧାନ ରୁଆରୁଇ କରିକି ଚାଷ କରୁଛନ୍ତି। ତେବେ ରୁଆରୁଇ କଲେ ହେକ୍ଟର ପ୍ରତି ପ୍ରାୟ 50 କିଲୋ ବିହନ ବ୍ୟବହାର କରୁଛନ୍ତି, କିନ୍ତୁ ଯେତେବେଳେ ବୁଣା କରୁଛନ୍ତି ସେତେବେଳେ ପ୍ରାୟ ହେକ୍ଟର ପ୍ରତି 1 କ୍ୱିଣ୍ଟାଲ ପର୍ଯ୍ୟନ୍ତ ସେମାନେ ବିହନ ବ୍ୟବହାର କରୁଛନ୍ତି। ତେବେ ଯେତେବେଳେ ସେମାନେ ବୁଣା ଧାନ କରୁଛନ୍ତି ସେତେବେଳେ କ'ଣ ହେଉଛି ନା ଗଛ ସଂଖ୍ୟା ବହୁତ ଅଧିକ ରହୁଛି, ତେଣୁ ଯଦି ଜମିରେ ଗଛ ସଂଖ୍ୟା ବହୁତ ଅଧିକ ରହିବ ଉତ୍ପାଦନ ହ୍ରାସ ପାଇବ। ତେଣୁ ପାରମ୍ପରିକ ଭାବରେ ଯେଉଁଟାକୁ ବର୍ତ୍ତମାନ ବୈଜ୍ଞାନିକ ପ୍ରଣାଳୀରେ ଚାଷ କରାଯାଉଛି ସେଇଟା ହେଉଛି ସେଇଟା ବେଉଷଣ ବୋଲି କୁହାଯାଉଛି। ବେଉଷଣ ଏକ ଅନ୍ତଃଚାଷ ପ୍ରକ୍ରିୟା ଯାହାଦ୍ୱାରା ଏଥିରେ ଜମିରେ ଗଛ ସଂଖ୍ୟାକୁ ଠିକ୍ ରଖିବା ସହିତ ଘାସ ନିୟନ୍ତ୍ରଣ ମଧ୍ୟ କରାଯାଇପାରିଥାଏ ଏବଂ ଜମିରେ ମାଟିରେ ବାୟୁ ଚଳାଚଳ ଠିକ୍ ହୋଇପାରିଥିବାରୁ ଗଛର ଚେରର ବୃଦ୍ଧି ମଧ୍ୟ ହୁଏ, ଅଧିକ ଉତ୍ପାଦନ ମିଳିଥାଏ। ତେଣୁ ଆମର ଯେଉଁ ବେଉଷଣ ପ୍ରଣାଳୀ ଯେଉଁ ଆମେ ବୁଣାଧାନରେ କରୁଛେ ତାକୁ ଠିକ୍ ସମୟରେ ଏବଂ ଠିକ୍ ଭାବରେ ଯଦି ଆମେ କରିବା ତେବେ ଆମେ ବୁଣାଧାନରୁ ମଧ୍ୟ ଅଧିକ ଉତ୍ପାଦନ ପାଇପାରିବା, କାରଣ ଏହାଦ୍ୱାରା ଘାସ ନିୟନ୍ତ୍ରଣ ହୋଇପାରିବ, ତାପରେ ଜମିରେ ବାୟୁ ଚଳାଚଳ ଠିକ୍ରେ ହୋଇପାରିବ ଏବଂ ଜମିରେ ଗଛରୁ ଗଛ ଦୂରତା ଏବଂ ଧାଡ଼ିରୁ ଧାଡ଼ି ଦୂରତା ଠିକ୍ ରହିବା ସହିତ ଅଧିକ ପିଲ ଦେବ ଏବଂ ଧାନର ଉତ୍ପାଦନ ବୃଦ୍ଧି ପାଇବ। ତେବେ ସାଧାରଣତଃ ଆମେ ମୌସୁମୀ ବର୍ଷାକୁ ନିର୍ଭର କରି ଯେଉଁ ଢିପ ଜମିରେ ହିଡ଼ ଅଛି ସେଠି ଆମେ ବେଉଷଣ ପ୍ରକ୍ରିୟାକୁ ଆମେ କରୁଛେ। ତେବେ ଏହି ବେଉଷଣ କରିବା ପାଇଁ 3-4 ଇଞ୍ଚ ପାଣି ବା 8-10 ସେଣ୍ଟିମିଟର ପାଣି ଜମିରେ ରହିବା ନିହାତି ଜରୁରୀ। ତେବେ ଏହି ବେଉଷଣ ପ୍ରକ୍ରିୟା ଏକ ଅନ୍ତଃଚାଷ ପ୍ରକ୍ରିୟା ହୋଇଥିବାରୁ ଜମିରେ ଯେତେବେଳେ 3-4 ସପ୍ତାହ ରହିଥିବ ଏବଂ ଜମିରେ 3-4 ଇଞ୍ଚ ବା 8-10 ସେଣ୍ଟିମିଟର ପାଣି ରହୁଥିବ ସେଇଟା ହେଉଛି ବେହୁଡ଼ା ବା ବେଉଷଣ କରିବାର ପ୍ରକୃଷ୍ଟ ସମୟ। ଆଉ ବେହୁଡ଼ା ସମୟରେ ଯେଉଁ ଅନାବନା ଘାସ ଗଛ ଉପୁଡ଼ି ଯାଉଛି ସେ ତା'ର ପଗ ଭାସୁଛି, ତାକୁ ଯଦି ଚାଷୀ ଭାଇମାନେ ବେହୁଡ଼ା ସମୟରେ ତାକୁ ଗୋଡ଼ରେ ମାଟିରେ ଦାବି ଦିଅନ୍ତି ତାହେଲେ ସେଇଟା ମାଟି ଭିତରକୁ ଭଲ ଭାବରେ ଦବିଗଲେ ସେଇଟା ଭଲ ଭାବରେ ସଢ଼ିଯିବ ଏବଂ ଧାନ ଫସଲକୁ ଏହା ସବୁଜ ସାର ବା ଖତ ହିସାବରେ ମଧ୍ୟ ଆବଶ୍ୟକୀୟ ଉପାଦାନ ଖାଦ୍ୟ ଉପାଦାନ ଯୋଗାଇ ପାରିବ। ଯେତେବେଳେ ଆମେ ବେହୁଡ଼ା ବା ବେଉଷଣ କରିବା ସେହି ସମୟରେ ଆମେ ପ୍ରାୟ 25% ଯବକ୍ଷାରଜାନ ସାର ପ୍ରୟୋଗ କରିବା। ଯେତେବେଳେ ବେହୁଡ଼ାର ଗୋଟେ ସପ୍ତାହ ପରେ ଯାହା ଅନାବନା ଘାସ ବାକି ରହିଗଲା ତାକୁ ମଧ୍ୟ ଆମେ ବଛାବଛି କରିଦେବା। ତାପରେ 2 ସପ୍ତାହ ବେଳକୁ ବା ବେହୁଡ଼ାର 2 ସପ୍ତାହ ବେଳକୁ ବଛାବଛିର ଗୋଟେ ସପ୍ତାହ ପରେ ଆମେ ଖେଳୁଆ ପକା କରିବା, କାରଣ ଆମେ ଦେଖିଛେ ବେଉଷଣ ପରେ ଯେତେବେଳେ ଆମେ ଗୋଜି ଜଳରେ ବେଉଷଣ କରୁଛେ ତାହେଲେ ଗୋଟେ ଗୋଟେ ଜାଗାରେ ଅଧିକ ଧାନ ସଂଖ୍ୟା ରହିଯାଉଛି ଆଉ ଗୋଟେ ଜାଗାରେ କମ୍ ଧାନ ରହୁଛି। ତେଣୁ ସବୁ ଜାଗାରେ ସମାନ ପରିମାଣର ଗଛ ସଂଖ୍ୟା ରଖିବାକୁ ହେଲେ ଯେଉଁଠି ବହଳା ଭାବରେ ଧାନ ଗଛ ରହିଛି ସେ କଡ଼ୁରୁ ଆମେ ଯେଉଁ ଧାନ ଗଛ ଉପୁଡ଼ି ଯାଇଛି ବା ତା ପିଲ ପାଖର ପିଲ ବାହାରିଛି ତାକୁ ଆମେ ଅଲଗା କରି ନେଇ ତାକୁ
ଜାଗାକୁ ଯେଉଁଠି ଖାଲି ସ୍ଥାନ ରହିଛି ସେଠି ଆମେ ରୋଇଦେଲେ ତାହେଲେ ଆମର ଗଛ ସଂଖ୍ୟା ଠିକ୍ ରହିବ। ତେବେ ଆମର ଯେତେ ଖେଳୁଆ ପକା କରିବା ସେହି ସମୟରେ ମଧ୍ୟ ଆମେ ଶତକଡ଼ା ପଚିଶ ଭାଗ ଯବକ୍ଷାରଜାନ ସାର ପ୍ରୟୋଗ କରିବା। ଅବଶିଷ୍ଟାଂଶ ଯେଉଁ ଶତକଡ଼ା ପଚିଶ ଭାଗ ଯବକ୍ଷାରଜାନ ସାର ପ୍ରୟୋଗ କରିବା, ଯେତେବେଳେ ଗଛରେ ଗର୍ଭ ଆସିବ ସେତେବେଳେ ପ୍ରୟୋଗ କଲେ ଆମେ ନିଶ୍ଚିତ ଭାବରେ ଏ ବେଉଷଣ ଫସଲରୁ ଅଧିକ ଉତ୍ପାଦନ ପାଇପାରିବା। ତେବେ ଯଦି ଆମେ ମୁଖ୍ୟତଃ ଏଇ ଯେଉଁ ବେଉଷଣ ପ୍ରକ୍ରିୟା ଦ୍ୱାରା ଜମିରେ ଗଛ ସଂଖ୍ୟା ଠିକ୍ ରହେ ଏବଂ ତା ଛଡ଼ା ଏଇ ଯେଉଁ ମାନେ ଘାସ ନିୟନ୍ତ୍ରଣ ଠିକ୍ ଭାବରେ ହୋଇପାରେ, ତେବେ ବେଉଷଣ ସମୟରେ ଯଦି ଆଉ ଅଧିକ କିଛି ଘାସ ରହିଛି ତାହେଲେ ବେଉଷଣ ବା ବେହୁଡ଼ାର ଏକ ସପ୍ତାହ ପରେ ଆମେ ଯେଉଁ ଘାସମରା ରହିଛି ଯେପରିକି ପାଇରେଜୋ ସଲଫର ନିଥାଇଲ କିମ୍ବା ବିସ୍ପାରିବାକ ସୋଡ଼ିୟମ 500 ଲିଟର ପାଣିରେ 200 ଗ୍ରାମକୁ ମିଶାଇକି ଆମେ ଯଦି ପତ୍ରସିଞ୍ଚନ କରିବା ତେବେ ବେଉଷଣ କରାଯାଇଥିବା ଫସଲରେ ମଧ୍ୟ ଯେଉଁ ଅବଶିଷ୍ଟ ଘାସ ରହିଯାଇଥିବ ତାକୁ ମଧ୍ୟ ଆମେ ନିୟନ୍ତ୍ରଣ କରିପାରିବା। ଯଦି ସେଇଟା ନ କରିପାରୁଛେ ତାହେଲେ ଅନ୍ୟ ଏକ ଘାସମରା 24D ତାହାକୁ 500 ଲିଟର ପାଣିରେ 500 ଗ୍ରାମ 24D ମିଶ୍ରଣକୁ ଯଦି ଆମେ ବେଉଷଣ କରାଯାଇଥିବା ଜମିରେ ଆମେ ପ୍ରୟୋଗ କରିବା ତେବେ ନିଶ୍ଚିତ ଭାବରେ ଯେଉଁ ଅନ୍ୟ ଘାସ ରହିଗଲେ ତାହାକୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। ଏହି ବେଉଷଣ ଫସଲକୁ ଆମେ ଠିକ୍ ସମୟରେ କରିବା ଉଚିତ। ଯଦି ଆମେ ବର୍ଷା ଆସିବାର ଡେରି ହେଲା, କୌଣସି ଜଳସେଚନର ସୁବିଧା ନାହିଁ, ତେବେ ଯେଉଁ ତାକୁ ବୁଆ ବା ବୁଢ଼ା ବୁଆ ବୋଲି କୁହାଯାଏ ସେଇଟା ଅତି ବିଳମ୍ବ ହୋଇଗଲେ କରିବାକୁ ପଡ଼େ। କିନ୍ତୁ ସେଭଳି ମାନେ ଯଦି ଗଛ ଧାନ ଗଛ ବହୁତ ବଡ଼ ହୋଇଯାଇଛି, ଜଳସେଚନର ସୁବିଧା ନାହିଁ, ଆଉ ସେଠି ଆମେ ବେଉଷଣ ନ କରିଲେ ବହୁତ ଭଲ, କାରଣ ସେ ସମୟରେ ବେଉଷଣ କଲେ ଗଛ ସଂଖ୍ୟା ବହୁତ ହ୍ରାସ ପାଇବ ଏବଂ ପିଲ ସଂଖ୍ୟା ମଧ୍ୟ କମିଯିବ। ସେଭଳି କ୍ଷେତ୍ରରେ ବେଉଷଣ କରିବା ଉଚିତ ନୁହେଁ। କିନ୍ତୁ ବେଉଷଣର ପ୍ରକୃଷ୍ଟ ସମୟ ହେଉଛି ମାନେ ଧାନ ଗଛ ଗଜା ହେବାର 3-4 ସପ୍ତାହ। ଏହିଭଳି ଭାବରେ ଯଦି ଆମେ ବେଉଷଣ କରିବା ବା ବେହୁଡ଼ା କରିବା ନିଶ୍ଚିତ ଭାବରେ ଏହି ଧାନ ଫସଲରୁ ଆମେ ଅଧିକ ଉତ୍ପାଦନ ସହିତ ଅଧିକ ଅମଳ ପାଇପାରିବା। ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି ଆସନ୍ତୁ ଜାଣିବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ ସେବା ମାଧ୍ୟମରେ ଗଜପତି ଜିଲ୍ଲାର କାଶୀନଗର ଗ୍ରାମର ଚାଷୀ ଧ୍ରୁବଚରଣ ସାହୁ, ସେ ବର୍ଷା ଦିନେ ପନିପରିବା ଚାରା ପ୍ରସ୍ତୁତି କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ। ଏହି ବର୍ଷା ଦିନରେ ଆମେ ପ୍ରାୟ ବାଇଗଣ, ଭେଣ୍ଡି, ଲଙ୍କା ଏବଂ ଅନ୍ୟାନ୍ୟ କଖାରୁ ଜାତୀୟ ଫସଲ ମଧ୍ୟ ଆମେ କରିଥାଉ। ଯେହେତୁ ବର୍ଷା ଦିନ ସବୁବେଳେ ବର୍ଷା ଲାଗି ରହିଥାଏ, ଉଚ୍ଚା ନିଗିଡ଼ା ଏବଂ ପାଣି ଜମି ରହୁନଥିବା ବାଲିଆ ଦୋରସ ଥିବା ମାଟି ଆମକୁ ଚୟନ କରିବାକୁ ପଡ଼ିବ। ସେହି ଜମିକୁ ଆମେ ଭଲ ଭାବରେ 3-4 ଓଡ଼ ଆମକୁ ଚାଷ କରିଦେବାକୁ ପଡ଼ିବ। ମାଟିକୁ ତାପରେ ଭଲ ଭାବରେ ଗୁଣ୍ଡ କରିଦେବେ। ମାଟିକୁ ଗୁଣ୍ଡ କରିସାରିଲା ପରେ ଆମେ ବେଡ୍ ପ୍ରସ୍ତୁତ କରିବା, ଆରମ୍ଭ କରିବା। ଆମେ ଯେଭଳି ଭାବରେ ତାର ଯତ୍ନ ନେଇପାରିବା ସେହି ଅନୁସାରେ ଆମେ ପ୍ରତି ନର୍ସରୀର ତଳିପଟି ପ୍ରସ୍ତୁତ କରିବା। ଆମର ପ୍ରାୟ ଗୋଟେ ଏକର ଜମି ପାଇଁ 15,000 ତଳି ଦରକାର ହୋଇଥାଏ ଏବଂ ଆମେ ଏହି 15,000 ତଳିକୁ ଗୋଟିଏ 10 ସେଣ୍ଟ ଜାଗାରେ ଆମେ ଉତ୍ପାଦନ କରିପାରିବା। ଏହି 10 ସେଣ୍ଟ ଜାଗାରେ ଆମେ 8-10 ତଳିପଟି ପ୍ରସ୍ତୁତ କରିବା, ଯାହାର ଲମ୍ବା 3 ମିଟର ହୋଇଥିବ, ଓସାର 1 ମିଟର ହୋଇଥିବ ଏବଂ ଉଚ୍ଚା 15 ସେଣ୍ଟିମିଟର ହୋଇଥିବ। 15 ସେଣ୍ଟିମିଟର ଉଚ୍ଚା କାହିଁକି ହେବ ନା, ଯଦି ଅଧିକ ଜଳ ତା ଦେହରେ ଜମି ରହିବ ତାହେଲେ ଜଳ ନିଷ୍କାସନ ହେବାରେ ଏହା ଚଳିଥାଏ ଏବଂ ଚାରା ଗଛ ଗୁଡ଼ିକ ନଷ୍ଟ ହୋଇନଥାଏ। ବେଡ୍ ପ୍ରସ୍ତୁତ କଲାପରେ ପ୍ରତି ବେଡ୍ରେ ଆମେ ଗୋଟେ ଗାଣ୍ଡୁଆ ଖତ ଦେବା, 5-10 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ଦେବା। କ୍ଲୋରୋପାଇରିଫସ୍ ଗୁଣ୍ଡ ଦେବାର ଆମର ଉଦ୍ଦେଶ୍ୟ ହେଉଛି ଆମେ ପ୍ରତି ବେଡ୍କୁ ପିମ୍ପୁଡ଼ି ଏବଂ ଉଇ ଦାଉରୁ ଆମେ ରକ୍ଷା କରିପାରିବା। ପ୍ରତି ବେଡ୍ରେ ଆମେ 5-10 ଗ୍ରାମ ବାଭିଷ୍ଟିନ୍ ଗୁଣ୍ଡ ଦେବା, ଯାହାକି ଆମକୁ ଝାଉଁଳା ରୋଗ ବା ମୂଳସଢ଼ା ରୋଗରୁ ଆମର ଚାରା ଗଛ ଗୁଡ଼ିକୁ ରକ୍ଷା କରିବ। ତାପରେ ଆମେ ଗୁଣ୍ଡ ଖତ ଦେଇକି ଚାରା ବେଡ୍ ଗୁଡ଼ିକୁ ଭଲ ଭାବରେ ସମତଳ କରିଦେବା। ତାପରେ ଆମେ କ'ଣ କରିବା ନା, ମଞ୍ଜିକୁ ଆଣି ବାଭିଷ୍ଟିନ୍ କିମ୍ବା କ୍ୟାପ୍ଟାନ୍ ଥିରାମ୍ ଏଇଥିରେ ବିଶୋଧନ କରିବା। ପ୍ରତି ଲିଟର ପାଣିରେ ବାଭିଷ୍ଟିନ୍ 2 ଗ୍ରାମ କିମ୍ବା କ୍ୟାପ୍ଟାନ୍ ଥିରାମ୍ 2-3 ଗ୍ରାମ ଲେଖେ ପକାଇ ମଞ୍ଜିକୁ ତା ଦେହରେ ପ୍ରାୟ 1/2 ଘଣ୍ଟେ ପର୍ଯ୍ୟନ୍ତ ଭିଜାଇ ରଖିବା। ତାପରେ ମଞ୍ଜିକୁ ଛାଣି ଗୋଟିଏ ସମତଳ ଜାଗାରେ କାଗଜ ଉପରେ ହେଉ କି ଚଟାଣ ଉପରେ ହେଉ ଭଲ ଭାବରେ ଖେଳେଇଦେବା, ଯେମିତି ଅଧିକା ପାଣି ତା ଦେହରେ ଜମି ନ ରହେ। ତାପରେ ଆମେ ମଞ୍ଜିକୁ କ'ଣ କରିବା, ପ୍ରତି ବେଡ୍ରେ ଆମେ 2 ଇଞ୍ଚ ଛାଡ଼ିକରି ଗୋଟିଏ ଗୋଟିଏ 1/2 ଇଞ୍ଚ ଗଭୀରରେ ଗାର ପକାଇବା। ଗାର ପକାଇକି ଗୋଟିଏ ଗୋଟିଏ ମଞ୍ଜିକୁ ଆମେ ସେ ବେଡ୍ରେ ପକାଇବା ପାଇଁ ଚେଷ୍ଟା କରିବା। ପ୍ରତି ବେଡ୍ରେ ଆମେ
10ରୁ 15 ଗ୍ରାମ ପର୍ଯ୍ୟନ୍ତ ଆମେ ମଞ୍ଜି ପକାଇବା। କାରଣ ଅଧିକା ବହଳା ଯଦି ମଞ୍ଜି ପକାଇବା ତାହେଲେ ଗଛଗୁଡ଼ିକ ସରୁ ଏବଂ ଡେଙ୍ଗା ହୋଇଯିବ ଏବଂ ଅଧିକା ମୂଳସଡ଼ା ହେବାର ସମ୍ଭାବନା ରହିଥାଏ। ତେଣୁ ଟିକିଏ ପରିଶ୍ରମ ପଛେ ପଡ଼ିବ, ଆସ୍ତେ ଆସ୍ତେ କରି ଗୋଟିଏ ଗୋଟିଏ ମଞ୍ଜିକୁ ଅଧ ଇଞ୍ଚ ଗଭୀରରେ ଆମେ ପକାଇବା। ମଞ୍ଜି ପକାଇ ସାରିଲା ପରେ ଗୁଣ୍ଡ ଖତ ଦେଇ ଆମେ ମଞ୍ଜିକୁ ଘୋଡ଼େଇ ଦେବା ଏବଂ ଘୋଡ଼େଇ ସାରିଲା ପରେ ନଡ଼ାକୁ କାଟି ବେଡ୍ ସାଇଜ୍ର ପତଳା ଭାବରେ ପ୍ରତି ବେଡ୍ ଉପରେ ଆମେ ଘୋଡ଼େଇ ଦେବା। ଏହି ତଳିପଟିଗୁଡ଼ିକ ସବୁବେଳେ ମନେ ରଖିବେ, ଉତ୍ତର ଦକ୍ଷିଣମୁଖା କରିବେ, କାହିଁକି ନା ସୂର୍ଯ୍ୟକିରଣ ସମଭାବରେ ଆମର ବେଡ୍ ଉପରେ ପଡ଼ିବା ଦରକାର ଏବଂ ସେଥିପାଇଁ ଯଦି ଭଲ ଭାବରେ ସୂର୍ଯ୍ୟକିରଣ ପଡ଼ିବ ତାହେଲେ ଆମେ ଜର୍ମିନେସନ୍ ବା ଅଙ୍କୁରୋଦ୍ଗମ ମଞ୍ଜିର ଠିକ୍ ଭାବରେ ହୋଇପାରିବ। ଯେହେତୁ ବର୍ଷା ଦିନ, ଆଉ ଗୋଟିଏ କଥା କହିବି, ପ୍ରତି ବେଡ୍ ଉପରେ ବାଉଁଶର ଗୋଟିଏ ଆପଣ ଫ୍ରେମ୍ କରିବେ ଏବଂ ସେହି ଫ୍ରେମ୍ ଉପରେ ଆପଣ ପଲିଥିନ୍ କିମ୍ବା ଆଗ୍ରୋସେନ୍ ନେଟ୍ ହେଉ କିମ୍ବା ଆମର ନଡ଼ିଆ ଭାଉଙ୍ଗା ହେଉ କିମ୍ବା ଆମର ନଡ଼ା ହେଉ ତା ଉପରେ ଛାଉଣି କରିଦେବେ, କାହିଁକି ନା ନହେଲେ ଚାରା ଗଛ ଗୁଡ଼ିକ ପ୍ରଚୁର ବର୍ଷା ଯୋଗୁଁ ନଷ୍ଟ ହେବାର ବହୁତ ସମ୍ଭାବନା ଥାଏ। ତେଣୁ ବର୍ଷା ଦାଉରୁ, ପବନ ଦାଉରୁ ଏବଂ ଅନ୍ୟାନ୍ୟ ଗଛର ପତ୍ର ଝଡ଼ା ମଳାରୁ ଆମର ଚାରା ଗଛ ଗୁଡ଼ିକୁ ରକ୍ଷା କରିବା ପାଇଁ ଆମକୁ ଏପରି କରିବାକୁ ପଡ଼ିବ। ପ୍ରାୟ 4-5 ଦିନ ପରେ ମଞ୍ଜି ଗଜା ହୋଇଥାଏ ଏବଂ ମଞ୍ଜି ଗଜା ହେଲା ମାନେ ସାଙ୍ଗେ ସାଙ୍ଗେ ଆପଣ ନଡ଼ାଗୁଡ଼ିକୁ ବାହାର କରିଦେବେ, ନହେଲେ ଚାରା ଗଛଗୁଡ଼ିକ ନଡ଼ା ଦେଇ ବାହାରକୁ ଆସିବ, ତାପରେ ନଡ଼ା ବାହାର କରିବାକୁ ଆମକୁ ଅସୁବିଧା ହୋଇଥାଏ ଏବଂ ଚାରା ଗଛ ମଧ୍ୟ ଉପୁଡ଼ିଯିବାର ସମ୍ଭାବନା ରହିଥାଏ। ଚାରା ଗଛଗୁଡ଼ିକୁ ଆମେ କ'ଣ କରିବା, ପ୍ରତି 7-8 ଦିନ ବ୍ୟବଧାନରେ 1 ଲିଟର ପାଣିରେ 2 ଗ୍ରାମ ମାଲାଥିଅନ୍ ପକାଇକି ତାକୁ କ'ଣ କରିବା, ସ୍ପ୍ରେ କରିବା, ଯାହାଫଳରେ କି ପୋକ ଦାଉରୁ ଆମେ ଆମ ଚାରା ଗଛକୁ ରକ୍ଷା କରିପାରିବା। ଦ୍ୱିତୀୟ କଥା ହେଉଛି 1 ଲିଟର ପାଣିରେ ବାଭିଷ୍ଟିନ୍କୁ ମଧ୍ୟ 2 ଗ୍ରାମ ପକାଇକି ତାକୁ ସ୍ପ୍ରେ କରିବା, ଫଳରେ ମୂଳସଡ଼ା ରୋଗରୁ ଆମର ଚାରା ଗଛଗୁଡ଼ିକୁ ମଧ୍ୟ ଆମେ ରକ୍ଷା କରିପାରିବା। ପରଳା ଏବଂ ସକାଳେ ମାଟିର ବତର ଦେଖିକି ଆମେ ଜଳସେଚନ କରିବା ବା ଛିଞ୍ଚା ପାଣି ଦେବା, ଯାହାଫଳରେ କି ଆମର ଗଛ ସୁସ୍ଥ ଏବଂ ସତେଜ ରହିଥିବ। 20-25 ଦିନ ହେଲା ପରେ ଆମ ମୁଖ୍ୟ ଜମିରେ ଲଗାଇବା ପାଇଁ ଆମର ଚାରା ଗଛଗୁଡ଼ିକ ପ୍ରସ୍ତୁତ ହୋଇଯାଇଥିବ, ତାପରେ ଆମେ ଚାରା ଗଛଗୁଡ଼ିକୁ ନେଇ ମୁଖ୍ୟ ଜମିରେ ଲଗାଇ ପାରିବା। ଏପରି ଭାବରେ ଯଦି ଆମେ ବୈଜ୍ଞାନିକ ପ୍ରଣାଳୀରେ ଆମେ ଚାରା ଗଛ ଉତ୍ପାଦନ କରିବା ତାହେଲେ ଆମେ ସୁସ୍ଥ, ନିରୋଗା ଏବଂ ଉତ୍କୃଷ୍ଟ ଧରଣର ଚାରା ପାଇପାରିବା ଏବଂ ମୁଖ୍ୟ ଜମିରେ ପ୍ରାୟ 50% ପର୍ଯ୍ୟନ୍ତ ଆମର ରୋଗପୋକ ଦାଉରୁ ଆମ ଗଛକୁ ଆମେ ରକ୍ଷା କରିପାରିବା। ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4-5 ଆଉ ନମ୍ବର ହେଲା 1800-419-2155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।